ଗୋଲାମୁଣ୍ଡା ବ୍ଲକର ଫରଙ୍ଗଠାରେ ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଗୋଟିଏ ପାର୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଦେଖିବାକୁ ଚକାଚକ ହେଲେ ବିନା ଡାକ୍ତରରେ ରୋଗୀ ସେବା ଚାଲିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଏବଂ ଏମ୍ବିବିଏସ୍ ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିଭଳି ଚାରି ଜଣ ଆଟେଣ୍ଡାଣ୍ଟ ପଦବୀ ମଧ୍ୟରୁ ଦୁଇ ଜଣ ଅଛନ୍ତି, ସ୍ୱିପର ମଧ୍ୟ ନାହାନ୍ତି, ଫଳରେ ଅନେକ ସମୟରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଆଜ୍ଞା, ମଝି ତ ବହୁତ ଦିନ ଦୁଇ ତିନି ବର୍ଷ ଖାଲି ଥିଲା। ଖାଲି ଥିଲା ପରେ ମଝିରେ ଦୁଇଟା ଡକ୍ଟର, ଗୋଟେ ଡକ୍ଟର ଆସିଲେ ମାସେ ରହିଲେ, ଆଉ ଗୋଟେ ଡକ୍ଟର ଆସିଲେ ଦୁଇ ମାସ ଖଣ୍ଡେ ରହିଲେ, ଆଉ ବର୍ତ୍ତମାନ ତିନି ମାସ ହେଲା ଖାଲି ଅଛେ। ବର୍ତ୍ତମାନ ଡକ୍ଟର ପୋଷ୍ଟ ଖାଲି ଅଛେ, ଆଉ ଇନ ତ ଦୁଇଟା ଡକ୍ଟର ପୋଷ୍ଟିଂ କରୁଛନ୍, କିନ୍ତୁ ଗୋଟେ MBBS ଆଉ ଗୋଟେ ଆୟୁଷ ଡକ୍ଟର। ଆୟୁଷ ଡକ୍ଟର ଆଜିକି ତିନି ଚାରି ବର୍ଷ ହେଲା ଖାଲି ଅଛେ, ଆଉ ସ୍ୱିପର ପୋଷ୍ଟ ବି ଖାଲି ଅଛେ। ଆମର ଯେନ୍ ଗଭର୍ଣ୍ଣମେଣ୍ଟ ସ୍ୱିପର ଖାଲି ଅଛେ, ସେଟା ପୋଷ୍ଟିଂ ହେଇଥିଲା, କିନ୍ତୁ ତାକୁ ଆମର ଇନୁ ଚପରିଆ ନେଇଯାଇଛୁ। ବହୁତ ଅସୁବିଧା ହେଉଛି ଆଜ୍ଞା, ଯେନ୍ ହରିଆଣ ହେଉଛୁ ପିଲା ଛୁଆ ତେନେ ଗଲା, ଆମର ଡେଲିଭରି ସବୁ ଡକ୍ଟର ତ ନେଇ ନା ଆଜ୍ଞା, କୌଣସି ଗୋଟେ ଡକ୍ଟର ବି ନେଇନା। ଫାର୍ମାସି ଜଣେ ଅଛନ୍, ସେ ଏକା ଯାହା ଦେଖୁଛନ୍, ଟିକେ ଅଧେ ଆର୍ ବେଶୀ ବହୁତ ପ୍ରୋବ୍ଲେମ୍ ହେଉଛି। ଯେନ୍ ଅସୁବିଧା ହେଉଛି ଯେ ନେଇ କହନ୍ ନା ଆଜ୍ଞା, ଏ ଅଞ୍ଚଲ ନା ପୁରା ସବୁଆଡ଼କେ, ତାର୍ ମାନେ ଆପଣ ଭାବନ ଫରଙ୍ଗ ଅଞ୍ଚଲ ବେଲେ ପାଖେ ଆଉ ହସ୍ପିଟାଲ ବି ନେଇ ନା ଆଜ୍ଞା, ଏଇଟା ଯେନ୍ଟା ଅଛେ ଡକ୍ଟର ବି ନେଇ ନା ଆଜ୍ଞା, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ। ଗୋଟିଏ ଫାର୍ମାସିଷ୍ଟ, ଗୋଟିଏ ଷ୍ଟାଫ୍ ନର୍ସ, ଗୋଟିଏ ANM, ଦୁଇଟି ଆଟେଣ୍ଡାଣ୍ଟ ଓ ଗୋଟିଏ ସିକ୍ୟୁରିଟି ଗାର୍ଡରେ ଚାଲୁଛି ଏହି ଡାକ୍ତରଖାନା। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 12ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। କଳାହାଣ୍ଡି, ଜୁନାଗଡ଼, ଗୋଲମୁଣ୍ଡା ବ୍ଲକର ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନେକ ଗରିବ ଶ୍ରେଣୀର ଲୋକ ଆସିଥାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଠାରେ ଡାକ୍ତର ନିଯୁକ୍ତି କରିପାରିନାହାନ୍ତି, ଫଳରେ ଲୋକେ ବାଧ୍ୟ ହୋଇ ଅଧିକ ଖର୍ଚ୍ଚାନ୍ତ ହୋଇ ଧର୍ମଗଡ଼, ଜୁନାଗଡ଼ କିମ୍ବା ଭବାନୀପାଟଣା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥାନ୍ତି। ଦେଖିବାକୁ ଗଲେ ସାଧାରଣତଃ ସମସ୍ତଙ୍କୁ ମାନେ ସ୍ୱାସ୍ଥ୍ୟ ଶିକ୍ଷା ଆଉ ରୋଡ ମାନେ ସମସ୍ତଙ୍କୁ ସୁବିଧା ଦିଆଯାଏ। ସ୍ୱାସ୍ଥ୍ୟ ନୋ ଡାଉଟ୍ ଗୋଟେ ଆମର ହସ୍ପିଟାଲ ଖୋଲା ହେଇଛି, ହସ୍ପିଟାଲ ଖୋଲା ହେଇଛି, ନାମକୁ ମାତ୍ର ଡାକ୍ତର ଆସୁନାହାନ୍ତି, ସେଥିପ୍ରତି ସରକାରଙ୍କ କିଛି ଦୃଷ୍ଟି ଆକର୍ଷଣ ପଡ଼ୁନାହିଁ। ଡାକ୍ତର ପୋଷ୍ଟିଂ ହେଲେ ତ ଲୋକ ଶୁଣିବାକୁ ମିଳୁଛି ଯେ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସକାଳରେ ଖୋଲୁଛନ୍ 7-11, ଆଉ ଖରାପ ଆଉ ଅକ୍ଟୋବରରୁ ଏ ମାନେ ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲୁଛନ୍ 8-12। ଆଉ ବାକି ଯେନ୍ ପିଢ଼ ରହିଗଲା, ସେ ପିଢ଼ କ'ଣ ରୋଗୀ କି ଦେହ କାହାର ଦେହ ଖରାପ ହେବନି? ବହୁତ ଅସୁବିଧା ହେଉଛି ଆମର ଏ ଅଞ୍ଚଳବାସୀକୁ। ଆର ଆମର ଏ ଡାକ୍ତରଖାନା ଉପରେ ଆମର 15ଟା ପ୍ରାୟ 12ଟା ଖଣ୍ଡେ ପଞ୍ଚାୟତ ନିର୍ଭର କରୁଛନ୍। ରୋଗୀମାନେ ସବୁ ଇନେକେ ଫରଙ୍ଗକେ ଆସୁଛନ୍ ଆମର ହସ୍ପିଟାଲକେ, ଅଥଚ ଦେଖିଲା ବେଳକେ ଆମର ପ୍ରାୟ ସମୟରେ ଡକ୍ଟର ନାଇଁ ରହିବାର। ଡକ୍ଟର ନାଇଁ ରହିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହେଉଛେ, ଯେନ୍ଟାକି ଆମେ ଭବାନୀପାଟଣା ହଉ କି ଧର୍ମଗଡ଼, ଆମକେ ତ ପାଖ ପଡ଼ୁଛେ, ଆମର ପାଖାପାଖି ସେଣ୍ଟର ଚପରିଆ ଥିଲେ ବି ଆମେ ସେନେକେ ନେଇଯିବାର, ଯେହେତୁ ଧର୍ମଗଡ଼ ଜୁନାଗଡ଼ ଆମକେ ଟିକେ ପାଖ ପଡ଼ୁଛେ, ସେଥିଲାଗି ଆମେ ବାଧ୍ୟ ହୋଇକରି ଧର୍ମଗଡ଼ ଜୁନାଗଡ଼ ଯାଉଛୁ। ତେଣୁ ଏହି ଡାକ୍ତରଖାନାକୁ ଅପଗ୍ରେଡ୍ ଡାକ୍ତରଖାନାର ମାନ୍ୟତା ଦେବା ସହିତ 24 ଘଣ୍ଟା ଡାକ୍ତରଖାନା ଖୋଲା ରହିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। କଳାହାଣ୍ଡି, ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।